300 ବର୍ଷର ପୁରୁଣା ସ୍ୱପ୍ନ ନିଶ୍ଚିତ ପୂରଣ ହୋଇଛି। ଶ୍ରୀରାମଙ୍କ ଜନ୍ମଭୂମିରେ ଶ୍ରୀରାମ ମନ୍ଦିର ନିର୍ମାଣ ହୋଇଛି। ଯେଉଁ ମନ୍ଦିର ନିର୍ମାଣରେ ଯେଉଁମାନେ ମଧ୍ୟ କାର୍ଯ୍ୟ କରୁଥିଲେ ନିଜକୁ ନିଜେ ନିଜେ ଗୁଣ୍ଡିଚି ମୂଷାର ଭୂମିକା ନିଭାଇ ମନ୍ଦିର ନିର୍ମାଣରେ ସହାୟତା ହୋଇଛନ୍ତି। ମୋ ସହ ଅଛନ୍ତି, ମୁଁ ଦେଖାଇବି ସାଙ୍ଗଗଣରେ, ମୁଁ ବର୍ତ୍ତମାନ ଅଛି ପାଳଳାଖେମୁଣ୍ଡି ସହରର କଲେଜ ଛକ ନିକଟରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା, ସରୋଜ କୁମାର ପାଣିଗ୍ରାହୀ ଯିଏ ପାଳଳାଖେମୁଣ୍ଡି ବାସିନ୍ଦା ଆଉ ଆଜି ତାଙ୍କ ସାଙ୍ଗ ଗହଣରେ ବସନ୍ତି। ଗତ ଶନିବାର ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନୋହର ଚରଣ ମାଝୀ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ, କାରଣ ସେ ତାଙ୍କର ସେଇ କାମ ପାଇଁ, ଯେଉଁ କାମ ପାଇଁ ସାରା ଦେଶ ତାଙ୍କୁ ପ୍ରଶଂସା କରିଥିଲା। ତାଙ୍କ ମୁହଁରୁ ହିଁ ପ୍ରଥମେ ଶୁଣିବା। ପ୍ରଥମେ ପାଳା ମାଟି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କ'ଣ କହିବେ, ସେ ସମୟର ମୁହୂର୍ତ୍ତ ବହୁତ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣ? ସେ ଯେଉଁ ସମୟରେ ବହୁତ ମାନେ କାମ ବି ବହୁତ ରିସ୍କ ଥିଲା, ଆଉ ସେଥିରେ ଇଞ୍ଜିନିୟରିଂ ବହୁତ ଇନଭଲ୍ଭ ଥିଲା। ତ ଆମେ ପୁରା ଟିମ୍ କାମ କରୁଥିଲୁ, ମୁଁ କୋଅର୍ଡିନେଟ୍ କରୁଥିଲି, ଆଉ ଯେତେବେଳେ ସକ୍ସେସ୍ ହେଇଥିଲା ବହୁତ ମାନେ ଖୁସି ଲାଗିଥିଲା। ଆଉ ଯେଉଁ ଲୋକ ବି ଥିଲେ ସେମାନେ ବହୁତ ଖୁସି ହେଇଥିଲେ, ଯେଉଁମାନେ ଦର୍ଶକ ଥିଲେ ସେମାନେ ବହୁତ ଖୁସି ହେଇଥିଲେ। ଆଉ ସେ ଟାଇମ୍ରେ ଆମର 12:12 ବାଜିକି ଗୋଟେ ମିନିଟ୍ରେ ବୋଧେ ଆମର ସେଟା ତିଲକ ହେଇଥିଲା, ଆଉ ସକ୍ସେସ୍ଫୁଲି ଆମେ କରିଥିଲୁ। ରାମ ତିଲକ କହିବା ଯଦି ପୂର୍ବରୁ ମଧ୍ୟ ଲୋକେ ଶୁଣିଥିଲେ କିନ୍ତୁ ନିଜ ଚର୍ମ ଚକ୍ଷୁରୁ କେବେ ଦେଖିନଥିଲେ, ପ୍ରଥମ ଥର ପାଇଁ ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ହେଲା, ରାମ ତିଲକ ମଧ୍ୟ ଦେଖିଲେ, ଲୋକଙ୍କ ମନରେ ଯେଉଁ ଉତ୍ସାହ ଥିଲା ତାଠୁ ଆପଣ କେତେ ଉତ୍ସାହିତ? ମୁଁ ଉତ୍ସାହିତ ଏଥିପାଇଁ ଥିଲି କି ଆମର ଯେଉଁ ଟେକ୍ନିକ୍, ଯେଉଁ ଇଞ୍ଜିନିୟରିଂ ସେଥିରେ ସକ୍ସେସ୍ଫୁଲ୍ ଥିଲା। ଆମର ଯେଉଁ ଆମେ ବର୍ଷେ ହେଲା କାମ କରୁଥିଲୁ ତାର ସେଇଦିନ ହିଁ ଆମେ ତାକୁ ସକ୍ସେସ୍ଫୁଲି ଡେମନଷ୍ଟ୍ରେସନ୍ କଲୁ, ସେଥିପାଇଁ ମୁଁ ତ ବହୁତ ଖୁସି ଥିଲି। ଆଉ ଗୋଟେ ଥିଲା କି ଭଗବାନ ଶ୍ରୀରାମଙ୍କର ଶ୍ରୀରାମ ନବମୀ ଦିନ ହିଁ ହେବାର ଥିଲା, ଯେଉଁଟାକି ଆଜି ଯାଏଁ ଗୋଟେ ମେକାନିଜମ୍ ଡେଭଲପ୍ କରିଥିଲୁ। ପୁରୁଣା ମାନେ ଆଗରୁ ଯେଉଁ ସବୁ ମନ୍ଦିରରେ ହେଇଛି ସେସବୁ ହେଉଛି ପାର୍ଟିକୁଲାର ମାସ, ମେ ମାସର 25 ତାରିଖ ପାର୍ଟିକୁଲାର ଦିନରେ, କିନ୍ତୁ ଆମର ହେଉଛି ସୋଲାର ସିଷ୍ଟମକୁ ଆମେ ଲୁନାର କ୍ୟାଲେଣ୍ଡରରେ କନଭର୍ଟ କରିଥିଲୁ, ସେଥିପାଇଁ ସେଇଟା ସକ୍ସେସ୍ ହେଇଥିଲା। ଗୋଟେ ବଡ଼ ଜିନିଷ ଥିଲା, ସେଥିପାଇଁ ବହୁତ ଖୁସି ଲାଗିଥିଲା ଯେଉଁ ଟାଇମ୍ରେ ସକ୍ସେସ୍ ହେଲା। ସେ ସମୟରେ ଯେଉଁ ଯଦି ରାମନବମୀର କଥା ଯଦି କୁହାଯାଏ କିମ୍ବା ରାମ ତିଲକର କଥା ଉଠୁଛି, ସେ ସମୟ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଅପେକ୍ଷା କରିଥିଲେ, ଦେଶବାସୀ ମଧ୍ୟ ଅପେକ୍ଷା କରିଥିଲେ, ସେ ସମୟରେ ଭୟ ଲାଗୁନଥିଲା ଯେ କିଛିଟା? ସେଥିପାଇଁ ତ ବହୁତ ଭୟ ଲାଗୁଥିଲା ହେଲା, ଆଉ ଡର ବି ଥିଲା, କିନ୍ତୁ ଆମେ ତା ଆଗରୁ ବି ଟ୍ରାଏଲ୍ କରିଥିଲୁ, ତା ଆଗ ଦିନ ବି ଟ୍ରାଏଲ୍ କରିଥିଲୁ, ଆଉ ସେଥିପାଇଁ କନଫିଡେନ୍ସ ବି ଥିଲା କି ଯେଉଁ ଆଗ ଦିନ ଟ୍ରାଏଲ୍ କରିଥିଲୁ ନିଶ୍ଚୟ ଏ ଦିନ ମାନେ ଟ୍ରାଏଲ୍ ସକ୍ସେସ୍ଫୁଲ୍ ହେବ, କିନ୍ତୁ ଭୟ ବି ଥିଲା କ'ଣ ହେଇପାରେ, ମାନେ ସେ ଗୋଟେ ମୋମେଣ୍ଟାରିଲି ଯଦି ଡିଷ୍ଟର୍ବାନ୍ସ କ'ଣ ଗୋଟେ ହେଇଗଲା ତେବେ ପଏଣ୍ଟ ମାନେ ଆସିବନି, କିନ୍ତୁ ଟେନସନ୍ ବି ଥିଲା ଆଉ ଖୁସି ବି ଥିଲା। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ହାତରୁ ସମ୍ମାନିତ ହୋଇଛନ୍ତି, ଏବେ ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ କଲେ, କିନ୍ତୁ ଆଜି ଆପଣଙ୍କ ସାଙ୍ଗମାନେ ସମ୍ମାନିତ କରୁଛନ୍ତି। ସାଙ୍ଗମାନେ ତ ସବୁବେଳେ ସାଙ୍ଗ, ସବୁବେଳେ ଆମେ ସମ୍ମାନିତ ନାହିଁ, ଆମେ ତ ସବୁବେଳେ ମାନେ ହସ ଖୁସିର ସାଙ୍ଗ, ଆଉ ଏମାନେ ସମ୍ମାନିତ କଲେ ମୁଁ ବହୁତ ଖୁସି ହେଲି, କିନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ଆଉ କ'ଣ ମାନେ ଆଲୋଚନା କରିବା, କ'ଣ କହିବେ ଆଜି ଆପଣଙ୍କ ସାଙ୍ଗ ଦେଶର ନାଁ ରଖିଲା, ସମସ୍ତଙ୍କ ମୁହଁରେ ହସ ଫିଟେଇଛି, କ'ଣ କହିବେ? ନାଇଁ ଆମ ସାଙ୍ଗ ତ ସାଙ୍ଗ ବି ନାହିଁ, ଆମ ସାଙ୍ଗ ବର୍ତ୍ତମାନ ଭାରତ ଗୌରବରେ ମାନ୍ୟତା ପାଇଛି, ତେଣୁ ବର୍ତ୍ତମାନ ସେ ପାରଳା, ଏବେ ପାରଳା ଗୌରବ, ଓଡ଼ିଶା ଗୌରବ, ତା'ପରେ ଭାରତ ଗୌରବ ହେଲେ ଭାରତରେ ଏବଂ ଏଣେ ବଡ଼ ଗୋଟେ ବ୍ୟକ୍ତିତ୍ୱ ଯିଏକି ସରୋଜ କୁମାର ପାଣିଗ୍ରାହୀ, ଯିଏକି ରାମଙ୍କର ସୂର୍ଯ୍ୟ ତିଲକରେ ଯେଉଁ ମଥାରେ ଯେଉଁ ପ୍ରକାର ସେ ତାଙ୍କର କାରୁକାର୍ଯ୍ୟ ଦେଖେଇଲେ ତାହା କିଛି କମ୍ କଥା ନୁହଁ। ମୁଁ ଆଜି ଗୋଟେ କଥା ମାତ୍ର କହିବି, ଯେଉଁଟାକି ଭାଷାଭିତ୍ତିକ ରାଜ୍ୟ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ଯେଉଁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାରାଜ, ତାଙ୍କର ସ୍ୱପ୍ନ ଥିଲା ଇଏ ରାଜ୍ୟରୁ ବହୁତ ଏ ପ୍ରକାର ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଜାତ ହୁଅନ୍ତୁ, କିନ୍ତୁ ଆଜି ପ୍ରକୃତରେ ମହାରାଜ ଯେଉଁ ଦେଖିଥିଲେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ସେ ପରିପ୍ରେକ୍ଷୀରେ କହିବାକୁ ଗଲେ ଏ ପ୍ରକାର ଏକ ପ୍ରତିଭାବାନ ବ୍ୟକ୍ତିତ୍ୱ ବା ଭାରତ ମାଟିରେ ଏ ପ୍ରକାର ଗୋଟିଏ ମାନେ ସମସ୍ତଙ୍କୁ ଏ ପ୍ରକାର ଗୋଟିଏ ରାମ ତିଲକ ନାମରେ ଏଣେ ବଡ଼ ଗୋଟିଏ କାରୁକାର୍ଯ୍ୟ କରିପାରିବ, ଏହା ସମସ୍ତଙ୍କୁ କହିବାକୁ ଗଲେ ପ୍ରଥମ ସମସ୍ତଙ୍କୁ ଆଚମ୍ବିତ କରିଛି। ଏ ପାରଳା ମାଟିରେ ଏ ପ୍ରକାର ଗୋଟିଏ ସନ୍ତାନ ଜାତ ହୋଇପାରିଲା, କିନ୍ତୁ ଆମେ ମଧ୍ୟ ବିଶ୍ୱାସ କରିପାରୁନଥିଲୁ ପ୍ରଥମରେ, ତା'ପରେ ଆମେ ଭାବିଲୁ ନାଇଁ ସ୍ୱର୍ଗୀୟ ସରସ, କ୍ଷମା କରିବା, ସ୍ୱର୍ଗୀୟ ଆମର ଗୌରାଙ୍ଗ ପାଣିଗ୍ରାହୀ, ତାଙ୍କ ସୁପୁତ୍ର ସରୋଜ ପାଣିଗ୍ରାହୀ ଯେଉଁ ପ୍ରକାର ଆଜି ସମଗ୍ର ଭାରତରେ ଏ ପ୍ରକାର ଏକ ମାନେ ଯୁବଗୋଷ୍ଠୀକୁ ଯେଉଁ ପ୍ରକାର ଦାନ ଦେଇଯାଇଛନ୍ତି, ଏହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଲୋକେ ମନେ ରଖିବେ।
ରହସ୍ୟ ପଚାରିବେ କ'ଣ କି ପାରଳା ମାଟିର ଗୌରବ କୁହାଯାଉଥିଲା ସେ ସମୟରେ ମଧ୍ୟ ଲୋକଙ୍କ ମନରେ ବୟସ ଉତ୍ସାହ ଥିଲା ଦେଶବାସୀ ମଧ୍ୟ ଅପେକ୍ଷା କରିଥିଲେ ସେ ତିଲକ କିପରି ଆସିବ ସ୍ୱପ୍ନରେ ମଧ୍ୟ କେବେ ଭାବିନଥିଲେ କିନ୍ତୁ ପାରଳା ମାଟିର ପୁଅ କରି ଦେଖାଇଲା ସେ ତ ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଇଛି ଯେଉଁ ମାଟିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପାରଳା ମାଟି ଯେ ଦିନ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇଥିଲା ତାପରେ ଏହି ମାଟିର ସନ୍ତାନମାନେ ଆଜି ସାରା ଭାରତବର୍ଷରେ ଚମକୁଛନ୍ତି ସେହିପରି ଜଣେ ବ୍ୟକ୍ତିତ୍ୱ ଏହି ମାଟିରୁ ଗୋଟେ ଯୁବପିଢ଼ି ହିସାବରେ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଯେ ପାରଳାକ୍ଷଣୀ ମାଟିର ପିଲା ଯାଇକରି ଗୋଟେ ବୈଜ୍ଞାନିକ ହିସାବରେ ଆଜି ଯେଉଁ ପ୍ରଭୁ ରାମଙ୍କର ତିଲକର ଯେଉଁ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ତା ଆମମାନଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଛି ଏବଂ ଆଜି ଆମେ ଯେଉଁ ସାଙ୍ଗମାନଙ୍କ ଭିତରେ ଆଜି ତାକୁ ପାଇକି ଆହୁରି ଆମେ ଗର୍ବ ଅନୁଭବ କରୁଛୁ ଯେ ଆଗାମୀ ଦିନରେ ଏହି ପାର୍ଲାମେଣ୍ଟ ଆହୁରି ଅନେକ ସରୋଜ ପାଣିଗ୍ରାହୀ ସୃଷ୍ଟି କରୁ ଯାହାକି ଆହୁରି ପୃଥିବୀରେ ଆମକୁ ଚମକିବା ପାଇଁ ସୁଯୋଗ ଦେଉ ନିଶ୍ଚିତ ଭାବରେ ପାରଳା ସହରର ଯେଉଁ ଯୁବପିଢ଼ି କଥା କୁହାଯାଉ କିମ୍ବା ସାଙ୍ଗ ଗହଳିରେ ନିଶ୍ଚିତ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଭରି ରହିଛି କେବଳ ସରୋଜ ପାଣିଗ୍ରାହୀଙ୍କୁ ଦେଖି ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ନାଥଙ୍କ ସହ ମୁଁ ଜିତେନ୍ଦ୍ର ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।